ଆଜିର ପ୍ରଶ୍ନ, କେଉଁ ପଶୁ ଚୋର ଧରିବାରେ ସାହାଯ୍ୟ କରେ? ପ୍ରଶ୍ନ ପୁଣି ଥରେ ଶୁଣିବା। କେଉଁ ପଶୁ ଚୋର ଧରିବାରେ ସାହାଯ୍ୟ କରେ? ଅପସନ୍ ଏ ବିଲୁଆ, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁକୁର। ଏହି କୁଇଜ୍ ଚ୍ୟାନେଲ ଦେଖିବାକୁ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅପସନ୍ ସି ସଠିକ୍ ଉତ୍ତର, କୁକୁର। ନେକ୍ସଟ, ଆଜିର ପ୍ରଶ୍ନ ଶୁଣିବା। ଏମାନଙ୍କ ମଧ୍ୟରୁ କିଏ ମାଂସ ଖାଏ? ପ୍ରଶ୍ନ ଶୁଣିବା। ଏମାନଙ୍କ ମଧ୍ୟରୁ କିଏ ମାଂସ ଖାଏ? ଅପସନ୍ ଏ ଛେଳି, ଅପସନ୍ ବି ବାଘ, ଅପସନ୍ ସି ହରିଣ। ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଘ। ନେକ୍ସଟ ପ୍ରଶ୍ନ, ଆଜିର ପ୍ରଶ୍ନ, କେଉଁ ଜୀବ କେବଳ ଜଳରେ ରହେ? ପ୍ରଶ୍ନ ଶୁଣିବା। କେଉଁ ଜୀବ କେବଳ ଜଳରେ ରହେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମାଛ, ଅପସନ୍ ସି ସାପ। ଏ କୁଇଜ୍ ଚ୍ୟାନେଲ ଦେଖିବାକୁ ହେଲେ ଏବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ବି ମାଛ। କେବଳ ସେ ଜଳରେ ହିଁ ବଞ୍ଚିପାରେ। ନେକ୍ସଟ ପ୍ରଶ୍ନ ଜାଣିବା। ଆଜିର ପ୍ରଶ୍ନ, କେଉଁ ଜୀବ ଉଭୟ ଜଳ ସ୍ଥଳରେ ରହିପାରେ? ପ୍ରଶ୍ନ ପୁଣି ଥରେ ଶୁଣିବା। କେଉଁ ଜୀବ ଉଭୟ ଜଳ ସ୍ଥଳରେ ରହେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମାଛ, ଅପସନ୍ ସି ମାଙ୍କଡ଼। ସଠିକ୍ ଉତ୍ତର ଜାଣିବା ହେଲେ ଏ କୁଇଜ୍ ଚ୍ୟାନେଲକୁ ଏବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗ, ଉଭୟ ଜଳସ୍ଥଳରେ ରହିପାରେ। ନେକ୍ସଟ ପ୍ରଶ୍ନ ଜାଣିବା। ଆଜିର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହା ଦେହରେ ବେଶୀ ଲୋମ ଅଛି? ପ୍ରଶ୍ନ ପୁଣି ଥରେ ଶୁଣିବା। ଏମାନଙ୍କ ମଧ୍ୟରୁ କାହା ଦେହରେ ବେଶୀ ଲୋମ ଅଛି? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ। ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଲୁ, ବେଶୀ ଲୋମ ଥାଏ। ନେକ୍ସଟ ପ୍ରଶ୍ନ ଜାଣିବା। ଆଜିର ପ୍ରଶ୍ନ, କେଉଁ ପଶୁ ଗଛରେ ରହେ? ପ୍ରଶ୍ନ ପୁଣି ଥରେ ଶୁଣିବା। କେଉଁ ପଶୁ ଗଛରେ ରହେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଛେଳି। ଏ କୁଇଜ୍ ଚ୍ୟାନେଲ ଦେଖିବାକୁ ହେଲେ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅପସନ୍ ବି ମାଙ୍କଡ଼, କେବଳ ଗଛରେ ହିଁ ରହେ।